ମାନେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ନାହାନ୍ତି ସ୍ପିକର ମ୍ୟାଡ଼ାମ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ଇଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଏବଂ ଓଡ଼ିଶା ଖାଦ୍ୟ ସୁରକ୍ଷା କମିଶନ ନିଗମ ଆଧାରରେ ଗଠିତ ହୋଇଥିବା ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନରେ ଜଣେ ଅଧ୍ୟକ୍ଷ ଏବଂ 5 ଜଣ ସଦସ୍ୟ ଅଛନ୍ତି। ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ କମିଶନର କ୍ଷମତା ନିମ୍ନରେ ଦିଆଗଲା। କ ରାଜ୍ୟରେ ଲାଗୁ କରାଯାଇଥିବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ପର୍ଯ୍ୟବେକ୍ଷଣ ତଥା ମୂଲ୍ୟ ନିର୍ଦ୍ଧାରଣ କରିବା। ଗ ସ୍ୱତଃ ସଂଜ୍ଞା ନେଇ ଅଥବା ନିର୍ଦ୍ଦିଷ୍ଟ ଅଭିଯୋଗ ହସ୍ତଗତ ହେଲା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ ଥିବା ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଥିବା ଆବଣ୍ଟିତ ରାସନ ସାମଗ୍ରୀ ଯୋଗାଣର ଖିଲାପି ହେଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଥା ଅଭିଯୋଗ ଶୁଣାଣି ଅଧିକାରୀ PDDRDA କମ୍ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ରିଡ୍ରେସାଲ ଅଫିସରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଉପରେ ଅପିଲ ଶୁଣାଣି କରିବା। ଗ ରାଜ୍ୟ ସରକାରଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ପ୍ରଭାବୀ କାର୍ଯ୍ୟାନ୍ୱୟନ ନିମନ୍ତେ ଉପଦେଶ ଦେବା। ଗ ରାଜ୍ୟ ସରକାରଙ୍କୁ ତଥା ରାଜ୍ୟ ସରକାରଙ୍କ ଅନୁଷ୍ଠାନ ରାଜ୍ୟ ସରକାରଙ୍କ ସହ ଜଡ଼ିତ ସ୍ୱୟଂଶାସିତ ନିକାୟ ବେସରକାରୀ ସଂସ୍ଥାଗୁଡ଼ିକୁ ପ୍ରାସଙ୍ଗିକ ବିଷୟବସ୍ତୁ ଉପରେ ସେବା ଯୋଗାଇବା ନିମନ୍ତେ ଉପଦେଶ ଦେବା, ଯଦ୍ୱାରା ଖାଦ୍ୟ ଏବଂ ପୋଷଣଯୁକ୍ତ ଯୋଜନାଗୁଡ଼ିକର ସଫଳ ରୂପାୟନ ହୋଇପାରିବ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ଆବଣ୍ଟିତ ରାସନ ସାମଗ୍ରୀ ପାଇବାରେ ସହାୟକ ହେବ। ରାଜ୍ୟ ବିଧାନସଭାରେ ଓଡ଼ିଶା ଖାଦ୍ୟ ସୁରକ୍ଷା କମିଶନର ବାର୍ଷିକ ବିବରଣୀ ଉପସ୍ଥାପନା କରିବା ନିମନ୍ତେ ଏହାର ପ୍ରସ୍ତୁତି କରି ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିବା, ଇଏ ହେଉଛି କାମ। ସେହିପରି ଇଏ କୋଶ୍ଚିନ୍ର ଦ୍ୱିତୀୟ ଭାଗ ହେଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ ତୁମୁଡ଼ି ବନ୍ଧ ବାଲିଗୁଡ଼ା ଓ କେ ନୂଆଗାଁ ବ୍ଲକର 46,300 ଅଗ୍ରାଧିକାର ପରିବାରର 1,75,805 ସଦସ୍ୟଙ୍କ ପାଇଁ 8,669.53 କ୍ୱିଣ୍ଟାଲ ଚାଉଳ ଏବଂ 120.72 କ୍ୱିଣ୍ଟାଲ ଗହମର ଆବଶ୍ୟକତା ହେଉଥିଲା। ବର୍ତ୍ତମାନ ଅଗ୍ରାଧିକାର ପରିବାରଙ୍କୁ ଗହମ ବଦଳରେ ମୁଣ୍ଡ ପିଛା ସମ୍ପୂର୍ଣ୍ଣ 5 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯାଉଅଛି। ହିତାଧିକାରୀମାନଙ୍କୁ ଚାଉଳ ସହ ଗହମ ଯୋଗାଇ ଦେବାର ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ଅଛି। ଏଇଠି ଗୋଟିଏ କଥା କହିବି ଯେ ଚାଉଳ ଗହମ ଆଗରୁ ମ୍ୟାଡ଼ାମ ଆସୁଥିଲା, ଲୋକମାନେ ପାଉଥିଲେ, କିନ୍ତୁ ସରକାର ଗୋଟେ ଡିକ୍ଲାରେସନ ଦେଲେ, ଗୋଟେ ଲେଟର ଦେଇଦେଲେ କେନ୍ଦ୍ରକୁ ଯେ ଆମେ ଚାଉଳ ଖାଇବା ରାଜ୍ୟ, ଆମକୁ କେବଳ ଚାଉଳ ଦିଆଯାଉ। ସେଇଥିପାଇଁ ସେଇଦିନଠୁ ସେମାନେ ଚାଉଳ ଦେଲେ। ମୁଁ ଆଉ ଥରେ ଯାଇକି ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିକି ଆସିଛି, ଲେଟର ଦେଇକି ଆସିଛି, ରିକ୍ୱେଷ୍ଟ କରିକି ଆସିଛି ଯେ ଏଇଥରକ ଚାଉଳ ସହିତ ଗହମ ମଧ୍ୟ ଆମକୁ 20% ଦିଆଯାଉ, ସମସ୍ତେ ଯେମିତି ଗହମ ଚାଉଳ ସହିତ ଗହମ ପାଇବେ।